ଭୋଗ ସାଙ୍ଗକୁ ମୁଣ୍ଡ ଉପରେ ପୁଅ ଝିଅଙ୍କ ବୋଝ, ଦିନକୁ ଦିନ ପେଟରେ ବଢୁଛି ଟ୍ୟୁମର, ଯନ୍ତ୍ରଣା ଆଉ ସହି ହେଉନି। ସେପଟେ ସ୍ୱାମୀଙ୍କ ମୃତ୍ୟୁ ପରେ ଦିନକୁ ଦୁଇଓଳା ଖାଇବାକୁ ଯୋଗାଡ଼ କରିବା ମୁସ୍କିଲ ହୋଇପଡ଼ିଛି ମାଣିକଙ୍କ ପାଇଁ। ମାଣିକଙ୍କ ସ୍ୱାମୀଙ୍କ ମୃତ୍ୟୁକୁ 6 ବର୍ଷ ବିତିଯାଇଛି। ସ୍ୱାମୀଙ୍କ ଶୁଦ୍ଧିକ୍ରିୟା କରିବା ପାଇଁ ଗାଁର ସାଉକାରୀ ବାବୁ ନିକଟରେ ରାସନ କାର୍ଡକୁ ମଧ୍ୟ 1000 ଟଙ୍କାରେ ବନ୍ଧା ପକାଇଛନ୍ତି ମାଣିକ। ଫଳରେ 20 କେଜି ଚାଉଳ ପରିବର୍ତ୍ତେ ସେ ଏବେ 10 କିଲୋ ଚାଉଳ ପାଉଛନ୍ତି, ଯାହା ତାଙ୍କ ପରିବାର ଚଳିବାର ଏକମାତ୍ର ଭରସା। ଅତି କଷ୍ଟରେ ଚଳୁଥିଲେ ମଧ୍ୟ ଏଯାଏଁ ମାଣିକଙ୍କର ବିଧବା ଭତ୍ତା ଲାଗୁ କରାଯାଇ ନାହିଁ। ତେଣୁ ମାଣିକଙ୍କ ପେଟରେ ଟ୍ୟୁମର ବଢ଼ୁଥିଲେ ବି ପିଲାଙ୍କ ପେଟରେ ଦାନା ଦେବାକୁ କୁଲି କାମ କରୁଛନ୍ତି ସେ। ମରିଗରି 6 ବର୍ଷ ହେଲା, ଖାଇବାକୁ ଅସୁବିଧାରେ ଅଛୁ ଆମେ। ଆମେ ଲେଟ୍ରିନ୍ ପାଖରେ ଅଛୁ, ଖାଇବାକୁ ମିଳେ ନାହିଁ, ପିନ୍ଧିବାକୁ ମିଳେ ନାହିଁ। ଏବେ ଗୋରୁ ଗାଈ ଚରାଇ କରି ଏକା ଚଳିଲିନି, ଡାଣ୍ଟରେ ବାର କଲିନି ତାଙ୍କୁ। ଚାଉଳ ଖାର ଡି ବାନ୍ଧା କରି ରଖିଲି ଅଛି, ଅଣ୍ଡରା ମୁଁ ଲାଗିନି, ତାରଟା କେମିତି କରି ଚିଡ଼ାଇବି ବୋଲି। 20 କେଜି ମିଳିଲେ ସରି 10 କେଜି ଦେଲାନି, 10 କେଜି ଖାଇଲାନି। ସରକାର ଯଦି ଟିକେ ସାହାଯ୍ୟ କର, ମୋର ପେଟରେ ତ ଟ୍ୟୁମର ହେଇଛି, ମୁଁ କେମିତି କରି ବଞ୍ଚିବେ, ସେ ଲୋକ ଡାଣ୍ଡରେ ବାହାରବେ, ମୋତେ ତ ଖେ ନାହାନ୍ତି। ମୁଁ ବାଟରେ ଦେଖିଲେ ନାହିଁ କି ପିଟି ବାଟରେ ଦେଖିଲେ ନାହିଁ, ଅସୁବିଧାରେ ପଡ଼ିକିନା ସେ କୁଳି ବୃତ୍ତି କରି ଗାଈ ଗୋରୁ ଚରାଇ କାର ଗୋରୁ କାମଦାମ କରିକିନା ବଞ୍ଚୁଛି। ଗୋଟଉଳି ଖାଇଲେ ଗୋଟଉଳି ଭୋକରେ ରହୁଛି, ସେମିତି ଅସୁବିଧାରେ ଅଛି। ଚାଉଳ କାର୍ଡ଼ ତାର ଅଣ୍ଡରା ମରିଗଲାକୁ ବନ୍ଧା ପକାଇଲା, ବନ୍ଧା ପକାଇକିନା ସେ ପଇସା ପତ୍ର ମାଗିକିନା ତାକୁ ଦଶା କରିଲା। ଆର୍ ସେ ଚାଉଳ କାର୍ଡ଼କୁ ଅଦା ଖାଉଛନ୍ତି, ଅଦା ଦେଉଛନ୍ତି, ଗୋଟଉଳି ଖାଇଲେ ଗୋଟଉଳି ଭୋକରେ ରହୁଛି। ପାଣି ଅଛି ତାର ଦିହରେ, ସେ ପାଣି ଜିଗାଇଲେ ସେ ଭଲ ହେଇକିନା ରହିତା, ତାର ଛୁଆ ପିଲାମାନଙ୍କୁ ଦେଖିକିନା। ଅନ୍ୟପଟେ ପୂର୍ବରୁ ଥିବା ଝାଟିମାଟି ଘରଟି ବର୍ଷା ଦିନେ ମାଟିରେ ମିଶିଯିବା ଫଳରେ ଏବେ ପଲିଥିନ୍ ତଳେ ମାଣିକଙ୍କର ପରିବାର ଜୀବନ କାଟୁଛନ୍ତି। କେବଳ ପଲିଥିନ୍ ଯୋଗାଇ କାମ ସାରିଦେଇଛି ପ୍ରଶାସନ, ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡିଏ ଯୋଗାଇ ଦେବାକୁ ବାରମ୍ବାର ଗ୍ରାମବାସୀ ନିବେଦନ କରିଥିଲେ ବି କୌଣସି ସୁଫଳ ମିଳିଲା ନାହିଁ। ମାଣିକଙ୍କ ଅବସ୍ଥା ନେଇ ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ଖୁବ୍ ଶୀଘ୍ର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ଉପଜିଲ୍ଲାପାଳ। ମାଣିକ ପରିଜା ଯେଉଁ ଲେଡ଼ି, ମୁଁ ଅଲରେଡ଼ି ଭିଡ଼ିଓ କହିଦେଇଛି, ଭିଡ଼ିଓ ତାର ଇନକ୍ୱାରି କରିବେ ଏବଂ ତାଙ୍କର ଯେଉଁ ଘର କଥା PMY, ସେମାନଙ୍କୁ ତ ଅଲରେଡ଼ି ଭତ୍ତା ମିଳୁଛି ଏବଂ ତାଙ୍କର ରାସନ କାର୍ଡ଼ ବି ଅଛି। ତ ଆମେ ଦେଖିବୁ, ତାଙ୍କୁ ଚେଷ୍ଟା କରିବୁ, ତାଙ୍କୁ କେମିତି ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାଙ୍କ ପ୍ରାୟୋରିଟି ବେସିସ୍ରେ ତାଙ୍କ ନାଁଟା ଆଗ ଜଲ୍ଦି ପଠାଇବୁ, ଯାହାଦ୍ୱାରା ସେମାନେ ତାଙ୍କ ଘର ଆଲର୍ଟ ହୋଇପାରିବ। ଆଉ ସେକେଣ୍ଡଲି, ତାଙ୍କ ଯେଉଁ ଛୁଆମାନେ ଅଛନ୍ତି, ଆମେ ଚେଷ୍ଟା କରିବୁ ଚିଲ୍ଡ୍ରେନ୍ ହୋମ୍ କେୟାର୍, ବହୁତ ସାରା ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ଆଫିଲିଏଟେଡ୍ ସଂସ୍ଥାଗୁଡ଼ା ଅଛି ଚିଲ୍ଡ୍ରେନ୍ମାନଙ୍କ ପାଇଁ, ସେଇଠି ତାଙ୍କୁ ଆମେ ଆଡ଼ମିଟ୍ କରିକି ତାଙ୍କର ପଢ଼ାପଢ଼ି ପାଇଁ ଆମେ ଚେଷ୍ଟା କରିବୁ। ବିଡ଼ିଓ ତହସିଲଦାର ଯିବେ ଏବଂ ଯେଉଁ ଯେଉଁ ବନ୍ଧା ପକାଇଛନ୍ତି ସେ ତା ମାନେ କ'ଣ କାର୍ଯ୍ୟାନୁଷ୍ଠାନ ନିଆ ପଡ଼ିବ, ଯେମିତିକି ରାସନ କାର୍ଡ଼ଟା ତା ନାଁରେ ପଳେଇ ଆସୁ ଯେମିତି। ଆଉ ତ ନେକ୍ସଟ ମନ୍ଥରୁ ଯେମିତି ତାକୁ ପୁରା ଯେତିକି ଚାଉଳ ମିଳିବା କଥା ସେତିକି ଚାଉଳ ତାକୁ ମିଳିବ। ତେବେ କେବେ ମାଣିକଙ୍କୁ ସରକାର ସାହା ହେବେ ତାକୁ ହିଁ ଦେଖିବା ବାକି ରହିଲା। ଜୟପୁରରୁ କିରଣ ରଞ୍ଜନୀ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।